ଜୟ ଜଗନ୍ନାଥ ପିଲାମାନେ, ମୁଁ ମଧୁସ୍ମିତା, ଲର୍ନ ୱିଥ୍ ମଧୁସ୍ମିତା ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତମମାନଙ୍କ ରିକ୍ୱେଷ୍ଟ ରଖି ମୁଁ ତମମାନଙ୍କ ପାଇଁ ସ୍ୱାଧୀନତା ଦିବସର ଭାଷଣଟି ପ୍ରସ୍ତୁତ କରିଛି। ଚାଲ ସେଇ ଭାଷଣଟିକୁ ଦେଖିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ଓ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ମୋର ହୃଦୟ କନ୍ଦରରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଇ ମୋର ବକ୍ତବ୍ୟ ଆରମ୍ଭ କରୁଅଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2024 ମସିହା। ଆଜି ଆମ ଦେଶ ଭାରତବର୍ଷର 78ତମ ସ୍ୱାଧୀନତା ଦିବସ। ଆମ ଦେଶ ଭାରତ ସୁନାର ଦେଶ। ଯୁଗେ ଯୁଗେ ଅନେକ ବୈଦେଶିକମାନେ ଭାରତ ଉପରେ ଲୋଲୁପ ଦୃଷ୍ଟି ରଖିଥିଲେ। ବାଣିଜ୍ୟ ଓ ବ୍ୟବସାୟ ପାଇଁ ଆସି ଦୀର୍ଘ ଦିନ ଆମ ଦେଶରେ ରହିବାକୁ ଆରମ୍ଭ କରିଥିଲେ। ଅନେକ ବର୍ଷ ଏଠାରେ ରହି ଅନେକ ଧନ ସମ୍ପତ୍ତି ଲୁଟି ନେଲେ, ଭାରତୀୟମାନଙ୍କୁ ଶୋଷଣ କଲେ। ଭାରତୀୟମାନେ ପ୍ରତିବାଦ କଲେ ସେମାନଙ୍କୁ ଦଣ୍ଡ ମିଳୁଥିଲା। ଦଣ୍ଡକୁ ଗୁରୁତ୍ୱ ନ ଦେଇ ଆମର ସାହସୀ ଦେଶପ୍ରେମୀମାନେ ଭାରତକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ସମେତ ଅନେକ ଦେଶପ୍ରେମୀଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ଭାରତବାସୀ ଆନ୍ଦୋଳନରେ ସାମିଲ ହୋଇଥିଲେ, ଯାହାର ଫଳସ୍ୱରୂପ ସ୍ୱାଧୀନତା ସଂଗ୍ରାମୀଙ୍କ ଆନ୍ଦୋଳନ ଦେଶବାସୀଙ୍କ ମନରେ ଦେଶପ୍ରେମ ଜାଗ୍ରତ କଲା। ନେତାଜୀ ସ୍ଲୋଗାନ ଦେଇଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ବାପୁଜୀଙ୍କ ଅହିଂସା ନୀତି ଆଗରେ ଶେଷରେ ଇଂରେଜମାନେ ପରାଜୟ ମାନିନେଲେ। ଦୀର୍ଘ ବର୍ଷର ବିଦେଶୀ ଶାସନର ଅବସାନ ଘଟିଥିଲା। ଆମ ଦେଶ ଭାରତ ବିଦେଶୀ ଇଂରେଜମାନଙ୍କଠାରୁ ସ୍ୱାଧୀନତା ଲାଭ କରିଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବାଜି ରାଓ, ଗୋପବନ୍ଧୁ ଦାସ, ଜୟୀ ରାଜଗୁରୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଆଦିଙ୍କ ସଂଗ୍ରାମ ଏବଂ ପ୍ରାଣବଳୀରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଏହି ମହାପୁରୁଷମାନଙ୍କର ତ୍ୟାଗ ଓ ବଳିଦାନକୁ ସ୍ମରଣ ରଖିବା ଉଦ୍ଦେଶ୍ୟରେ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଜାତୀୟ ପତାକାକୁ ଉତ୍ତୋଳନ କରି ଏକତ୍ରିତ ହୋଇ ଜାତୀୟ ସଙ୍ଗୀତ ଗାନ କରାଯାଏ। ଆମେ ଆଜି ଯେଉଁ ସ୍ୱାଧୀନତାକୁ ଭୋଗ କରୁଛୁ, ତାହା ରକ୍ତରଞ୍ଜିତ ଇତିହାସର ସୁଫଳ ଅଟେ। ଏହି କଷ୍ଟକର ସ୍ୱାଧୀନତାକୁ ବଞ୍ଚାଇ ରଖିବା ପାଇଁ, ଦେଶର ଅଖଣ୍ଡତା ଲାଗି ଆମେ ନିରନ୍ତର ପ୍ରୟାସ କରିବା ପାଇଁ ସଂକଳ୍ପ ନେବା। ଏହି ସ୍ୱତନ୍ତ୍ର ଦେଶକୁ ସୁରକ୍ଷା ଓ ସମୃଦ୍ଧିରେ ନିଜକୁ ନିୟୋଜିତ କରିବା। ମୁଁ ଏତିକି କହି ମୋର କ୍ଷୁଦ୍ର ବକ୍ତବ୍ୟର ସମାପ୍ତ କରୁଅଛି। ଜୟ ଭାରତ, ଜୟ ହିନ୍ଦ। ତ ପିଲାମାନେ, ତମ ପାଇଁ କ୍ଷୁଦ୍ର ଭାଷଣଟି ମୁଁ ପ୍ରସ୍ତୁତ କରିକି ଆଣିଛି। ଆଶା କରୁଛି ତମମାନଙ୍କ ପାଇଁ ଏହା ସହଜ ହେବ। କଷ୍ଟ ଶବ୍ଦର ପ୍ରୟୋଗ ମୁଁ ଏଠାରେ କରିନାହିଁ। ତମମାନଙ୍କୁ ସୁବିଧା ହେଲା ଭଳି, ସହଜରେ କହିବା ଭଳି ଭାଷଣଟି ପ୍ରସ୍ତୁତ କରିଛି। ଆଶା କରୁଛି ତମମାନଙ୍କୁ ଏ ଭାଷଣଟି ବହୁତ ଭଲ ଲାଗିବ। ଯଦି ତୁମମାନଙ୍କୁ ଏହା ଭଲ ଲାଗିଛି, ତାହେଲେ ତମେମାନେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.